ମା ଏଟା କି ପିଠା କରୁଛ? ନମସ୍କାର ସାଙ୍ଗମାନେ, ମୁଁ ମମତା ସ୍ୱାଗତ ଜଣାଉଛି ମମତାର ଜୀବନ କାହାଣୀର ଆଉ ଏକ ନୂଆ ବ୍ଲଗକୁ। ଆସନ୍ତୁ ଦେଖିବା। ମୋ ଦିଦି ଘରୁ ଆସିଥିଲି, ଗୋଟେ ନୂଆ ଜିନିଷ ଦେଖିଲି। କ'ଣ ଦେଖିଲି ଚାଲନ୍ତୁ ଆପଣ ଦେଖାଉଛି। ଆପଣ ଦେଖିବି ଜାଣି ସାରିବେନି। ଦେଖନ୍ତୁ, ମୁଁ ଆସିଲା ପରେ ମୋ ମା ହେଉଛି ବସିକି ଏଠି ତାଳ ପିଠା କରୁଛନ୍ତି, ପୋଡ଼ ପିଠା। ଏଟା ହେଉଛି ଓଡ଼ିଆଙ୍କର ମାନେ ଫେଭରାଇଟ୍ ପିଠା। ଆପଣମାନେ ତ ଜାଣିଛନ୍ତି, ଯେହେତୁ ଏଟା ମାନେ ରେନି ସିଜନ୍, ଯେଉଁମାନେ ଗାଁରେ ରହୁଛନ୍ତି ନିହାତି ତାଳ ପଡ଼ୁଥିବ। ସେମାନେ ତାଳ ପିଠାରେ ବିଭିନ୍ନ ପ୍ରକାର ଆଇଟମ୍ କରନ୍ତି। ଏଣ୍ଡୁରି ପିଠା, ମାନେ ତାଳ ବଡ଼ା, ପୋଡ଼ ପିଠା ସବୁ କରିକି ଖାଆନ୍ତି। ଆଉ ବାକି ଆଜି ଆଙ୍କର କରିଛନ୍ତି ହେଉଛି ତାଳ ପିଠା। କେଉଁମାନଙ୍କୁ ପୋଡ଼ ପିଠା, ତାଳର ପୋଡ଼ ପିଠା ଖାଇବା ପାଇଁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ଜମା ବି କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ୟା ସମ୍ପୂର୍ଣ୍ଣ ମାଗଣା, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ଦେଖନ୍ତୁ ମୋ ଦିଦିର ବାଡ଼ିର ଲୋକଟା ଦେଖିପାରୁଥିବେ। ଏଠି ତ ହେଉଛି ଭେଣ୍ଡି ଲଗେଇଛନ୍ତି, କିନ୍ତୁ ଭେଣ୍ଡିର କିଛି ବି ନାହିଁ, କାରଣ ସବୁ ଏବେ ପୋକ ମାତି ଯାଉଛନ୍ତି। କାହିଁକିନା ଆମେ ସାଙ୍ଗମାନେ ଗାଁ ଗହଳିର ଲୋକ, ଆମେ ଯେହେତୁ ସବୁ ଜିନିଷ ମାନେ ଗୋଟେ ଗୋଟେ ଗଛ ଲଗାଯାଇଥାଏ, ଲଗେଇଥାଉ, କାହିଁକିନା ଟିକେ ବାଡ଼ି ଗାଁର ରହିଲେ ଆମେ ଖାଇପାରିବୁ। ଆଉ ଦେଖନ୍ତୁ କାଠ ଜାଳ ମୋ ଦିଦି କେତେ ରଖିଛି। ଦେଖନ୍ତୁ ସେଠି ଗୋଟେ ଲେମ୍ବୁ ଗଛ ଅଛି, ଦେଖନ୍ତୁ ଦେଖିପାରୁଥିବେ। ମୁଁ ଦୌଡ଼ି ପଳେଇ ଆସିଛି। ମୁଁ ଯେତେ ସାଙ୍ଗମାନେ ଟିକେ ଛୁଟି ପାଏ କିମ୍ବା ମୋତେ ଭଲ ଲାଗେନି, ମୁଁ ପଳେଇ ଆସେ ମୋ ଦିଦି ଘରକୁ। କାହିଁକିନା ମୋତେ ଏକା ଟିକେ ଭଲ ଲାଗେନି। ଲଞ୍ଚ ବ୍ରେକ୍ରେ ଛୁଟି ଥାଏ, ମୁଁ ଟିକେ ମଜାମସ୍ତି କରିବି ବୋଲି ମୋ ଦିଦି ଘରକୁ ପଳେଇ ଆସିବେ। ଆସିକି ଦେଖେ ତ ମାଆ ଏଠି ପୋଡ଼ ପିଠା କରିବା ପାଇଁ ପୁରା ବସେଇଛନ୍ତି। ଆଉ ସିଏ ବି ଏବେ ପୁରା ଏଇଟା କ'ଣ କଦଳୀପତ୍ର ହେଉଛି ପକାଇ ଦେଇଛନ୍ତି। ତାପରେ କ'ଣ ପକାଇବ? ନିଆଁ ଦେଲେ ପୋଡ଼ ପିଠା ହେବ। କେତେ ସମୟ ବସିବ? ଘଣ୍ଟାଟେ। ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।